अरे चिलपुर खानो अंगगलले बाटी पड़ोसी सुंदरी गाड़ी घोड़ा रे आशा दे गई ओले आशा जारी আমার পয়সা চকর বাবু এটা গায়ে দেও মানি গজরে আনা গজরে রে মানে কোনো সুন্দরী Thank you.
ଥରେ ଆସେ ନା ସିଏ ଆଉ ଫେରିଯିବାକୁ ଜମା ଇଚ୍ଛା ହିଁ କରେ ନା। ଏବେ ମାଳି ପର୍ବତର এই ଶିଖରେ ଠିଆ ହୋଇ এই ଚାରିଆଡ଼େ ଦେଖିଲେ ଲାଗୁଛି ସତେ ଯେମିତି ଏଠାରେ ଆକାଶ ଓ ପର୍ବତର ମିଳନ ହେଉଛି। So beautiful। ମୋତେ ତ ଯିବା ପାଇଁ ଜମା ଇଚ୍ଛା ହିଁ ଲାଗୁନି। ସାନ ସାବାଣୀ ଏଥର ମନ ଶାନ୍ତି ହେଲା ତ? ତମେ ତ ଦେମାଳିର ସୌନ୍ଦର୍ଯ୍ୟକୁ ଉପଭୋଗ କରିନେଇଛ, ଏବେ ଚାଲ ଯିବା। ବିଜୁ ଏ ଦେଓମାଳି ବୁଲି ଆସିବାର କାରଣ କଣ ତୁ ଜାଣିଛୁ? ହଁ, ଏ ଦେମାଳି ହେଉଛି ଆମ এই ଅଞ୍ଚଳ ସବୁଠୁ ଉଚ୍ଚ ପରିମଳ। এটা ସମସ୍ତେ এই ଦେମାଳି ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ଆସିଛନ୍ତି। ସେସବୁ ନୁହେଁ ବିଜୁ, ମୁଁ ତୁମକୁ ମୋର କିଛି କହିବାର ଥିଲା। କଣ କହୁନ? ମୁଁ କଣ ମନା କରୁଛି? କଣ କହିବି, କେମିତି କହିବି, ଆଉ କୋଉଠୁ ଆରମ୍ଭ କରିବି? ହଁ, ଆଉ କେମିତି ଆରମ୍ଭ କରିବି? ଦେଖ, ଯାହା କହିବାର ଅଛି ଜଲ୍ଦି କର। ଆମ ପାଖରେ ଜମା ସମୟ ନେଇ ସେପଟେ ସାବାଣୀ ବହୁତ ବ୍ୟସ୍ତ ଥିଲି। କହୁଥିଲି କି ବିଜୁ, କଣ କହ? କଣ କହିବା କହୁନ? ମୁଁ କଣ କହୁଥିଲି କି ବିଜୁ, ମୁଁ ତୁମକୁ ଭଲ ପାଏ। ଓ এই কথা এত সময় এই কথা କହିବା ପାଇଁ ଏତେ ସମୟ? ଆରେ ଭଲ ଲାଗେ, ସମସ୍ତେ ଭଲ ପାଆନ୍ତି। ମୁଁ ବି এই ସମସ୍ତକୁ ଭଲ ପାଏ। ମାଛ ଭିତରେ ଯଦି ଭଲ ନଥାଏ ତାହେଲେ ଏ ଦୁନିଆରେ ବଞ୍ଚିବ ବି କେମିତି? ଭଲ ପାଇବା ଅଲଗା ବିଜୁ। ଲୋକ ମାଛ ଯେମିତି ବୋଲକୁ ଭଲ ପାଏ, ନଦୀ ଯେମିତି ସାଗରକୁ ଭଲ ପାଏ, ମୟୂର ଯେମିତି ମେଘକୁ ଭଲ ପାଏ, ତମକୁ ମୁଁ ଠିକ ସେହିପରି ଭଲ ପାଏ ବିଜୁ। ତମକୁ ଦେଖିଲା ପରେ କାହିଁକି କେଜାଣେ ମୋ ମନ ଯୌବନ ତମ ଛୁଆ ପାଇବା ପାଇଁ ବ୍ୟାକୁଳ ହଉଛି ବିଜୁ। ମୁଁ ତୁମକୁ ମୋ ଜୀବନ ସାଥୀ କରିବାକୁ ଚାହେଁ। ମାଛ ଯାହା ଚାହେଁ ତା ପାଇନା ସାବାଣୀ ତମର ମନ ଭିତରେ ଆକାଶ ଫରକ ଅଛି। ସାନ ସାବାଣୀ ମୁଁ ତ କେବେ ଭଲ ପାଇ ପାରିବିନି। ଜାଣି ଶୁଣି ସାଙ୍ଗ ହେତ ବେଇମାନି କାମ ମୁଁ କରିପାରିବି। ତମେ ଦେଶର ଗୋଟେ ଛିଡ଼ା କଲେ ମନ କଥାକୁ ତମେ ବୁଝିପାରିଲନି। ତମେ ଯଦି ମତେ ଭଲ ପାଇବନି ତାହେଲେ ସତ କହୁଛି ବିଜୁ, ଏ ଦେଓମାଳି ପର୍ବତରୁ ମୁଁ ନେଇ ଆତ୍ମହତ୍ୟା କରିଦେବି। ତମେ ଚାଷ ନ କରିପାରିବ ତାହେଲେ ତମେ ଛାଡ଼ି ଚାଲିଯାଅ। ଠିକ ଅଛି, ମୁଁ ତ ଯାଉଛି, କିନ୍ତୁ ମୋତେ ଭଲ ପାଇ ପାରିବି। ବିଜୁ এসব বড় হচ্ছে সামনে সামনে প্লিজ অনেক বলছি না, ମୁଁ ଜମାରୁ ବଧେଇବିନି। ତମେ ମତେ ଭଲ ପାଇବ କି ନାହିଁ ସେଇଟା ଆଗେ କୁହ, ତାପରେ ଯେ ବଧେଇବି, ନହେଲେ ତ ମୁଁ ଜମାରୁ ବଧେଇବିନି। সামনে সামনে তোমার সব কল হচ্ছ প্লিজ অনেক বলছি। না କହିବୁନା, ବଧେଇବି ମାନେ ଜମାରୁ ବଧେଇବିନି। ସତରେ ବିଜୁ, ତମକୁ ଦେଖିଲା ପରେ ଦିନ ମୁଁ ତମକୁ ଭଲ ପାଇ ବସିଛି। ତମକୁ ଯଦି ନ ପାଇବି ମୁଁ ସତରେ ଟିକେ ଆତ୍ମହତ୍ୟା କରିଦେବି ବିଜୁ। ସାମନେ ସାମନେ ତମେ ତମ ସେମିତି କହନି। କରିଦେବି। ସାମନେ ସାମନେ ମୁଁ ତ କେମିତି ବୁଝେଇବି? ସାମନେ ସାମନେ ପ୍ଲିଜ ଅନେକ ବলছি। ନା କହିବୁନା, ବଧେଇବି ମାନେ ଜମାରୁ ବଧେଇବିନି। ସତରେ ବିଜୁ, ତମକୁ ଯଦି ନ ପାଇବି ମୁଁ ସତରେ ଟିକେ ଆତ୍ମହତ୍ୟା ଭାଇ କରିଦେବି। ଦେଖ ମୁଁ ତ କେବେନି ଭଲରେ ପାରିବିନି। ତାହେଲେ ତ ମୁଁ ସତରେ ମରିଯିବି। ନାହିଁ ତମେ ପ୍ରେମ ପାଗଳ ଚାଷ କର। ମୁଁ ତମ ବିନା ପହଞ୍ଚି ପାରିବିନି ବିଜୁ।
ସାନ ସେପରି ପ୍ଲିଜ ଓଲା କହୁଛି ଦେଖ ବିଜୁ ମୁଁ ୱାନ୍ ଟୁ ଥ୍ରୀ କହିବି ସେତିକି ଟାଇମ୍ ତମେ ଯଦି ମୋତେ ଭଲ ଦେବ ବୋଲି ନ କହିବ ତାହେଲେ ମୁଁ ସତରେ ନେଇ ଆତ୍ମହତ୍ୟା କରିଦେବି ନାହିଁ ସାନ ସେପରି ନାହିଁ କହୁଛି ୱାନ୍ ନାହିଁ କହୁଛି ବୋଲି ପଡ଼ିବି ବିଜୁ ନାହିଁ ସତରେ ନେଇ ଆତ୍ମହତ୍ୟା କରିଦେବି ଦେଖ ଯୁଅ ସାନ ସେପରି ସତରେ ନେଇ ପଡ଼ିବି ସତରେ ନେଇ ଆତ୍ମହତ୍ୟା କରିଦେବି ବିଜୁ ଆଉ ସତରେ ମରିଯିବି ରହିଛ ସାନ ସେପରି ମୁଁ ତ ଭଲ ପାଏ ପ୍ଲିଜ ଏତେ ତନ୍ହ ତାହେଲେ ମୋତେ ଆଇ ଲଭ୍ ୟୁ ବୋଲି କୁହ ସାନ ସେପରି ତମେ ସବୁ କଣ କହୁଛ ନାହିଁ ମୁଁ କହିପାରିବି ତମେ କହିବନି ନାହିଁ ତମେ କହିବନି ତ ମୁଁ ଜମା କହିପାରିବି ଠିକ ଅଛି ତମେ ରହୁବ ମୁଁ ସତରେ ନେଇ ଆତ୍ମହତ୍ୟା କରିଦେବି ନାହିଁ ସତରେ ନେଇ କରିବି ଦେଖ ସତରେ ନେଇ ଆତ୍ମହତ୍ୟା କରିଦେବି I love you, Sansabari. I love you. Please. Ito sa lahat. ତମେ ସତ କହିଛ ବିଜୁ ହଁ Sansabari. ମୁଁ ତମକୁ ମୋ ଜୀବନରେ ଅଧିକ ଭଲ ପାଏ ତାହେଲେ ମୋତେ ସାନ ସେବଣୀ ନ କହି ଥରେ ମୋତେ ବିଦ୍ୟା ବୋଲି କୁହ କୁହ ନା ବିଜୁ ଥରୁଟେ ମୋତେ ବିଦ୍ୟା ବୋଲି କହିଦିଅ ପ୍ଲିଜ ବିଜୁ ବାସ୍ ଖାଲି ଥରୁଟିଏ ପାଇଁ ବାସ୍ ଖାଲି ଥରୁଟିଏ ପାଇଁ ମୋତେ ବିଦ୍ୟା ବୋଲି କହିଦିଅ ମୁଁ ଥରୁଟିଏ ଶୁଣିବାକୁ ଚାହୁଁଛି ପ୍ଲିଜ ନା ଥରୁଟିଏ ପାଇଁ ବାସ୍ ଖାଲି ଥରୁଟିଏ ମୋତେ ବିଦ୍ୟା ବୋଲି କହିଦିଅ ପ୍ଲିଜ ବିଜୁ India. I love you. I love you.